ଏସ୍ସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରୀ ଅର୍ଗସ୍ ହାତରେ ଏକ୍ସକ୍ଲୁସିଭ୍ ଚିଠି। ପତ୍ନୀ ବିଦ୍ୟାଭାରତୀଙ୍କ ଚିଠି ପରେ ଅର୍ଗସ୍ ହାତରେ ଲାଗିଲା ସୌମ୍ୟରଞ୍ଜନଙ୍କ ହାତ ଲେଖା ଚିଠି। ଏହି ଚିଠି ସବୁ ସୌମ୍ୟରଞ୍ଜନ ଫେବୃଆରୀ 22 ଓ 23 ତାରିଖରେ ଲେଖିଛନ୍ତି। ଏପରିକି ଚିଠିରେ ତାରିଖ ମଧ୍ୟ ଦେଇଛନ୍ତି ସୌମ୍ୟରଞ୍ଜନ। ନିଜ ଚିଠିରେ ସ୍ତ୍ରୀଙ୍କ ସମସ୍ତ ଆବଶ୍ୟକତା ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ କେବଳ ତୁମର ଖୁସି ଚାହେଁ, ତୁମ ଶିକ୍ଷାଗତ ଯୋଗ୍ୟତା ମୋ ପାଇଁ କିଛି ନୁହେଁ, ଏପରିକି ମୁଁ ବିଷୟରେ କେବେ ବି କିଛି ପଚାରିବି ନାହିଁ ବୋଲି ଲେଖିଛନ୍ତି ସୌମ୍ୟ। ଚିଠିକୁ ନେଇ ଅଧିକ ତଦନ୍ତ କରିବ ସାଇଣ୍ଟିଫିକ୍ ଟିମ୍। ଚିଠିରୁ ସ୍ପଷ୍ଟ ହେଉଛି ଦୁହିଁଙ୍କ ଭିତରେ ସବୁକିଛି ଠିକ୍ଠାକ୍ ନଥିଲା, କିନ୍ତୁ ସମାଧାନ ପାଇଁ ପ୍ରସ୍ତୁତ ଥିଲେ ସୌମ୍ୟ। ତ ଜିତେନ୍ଦ୍ର ବାରିକ ଆମ ପ୍ରତିନିଧି ଅଛନ୍ତି, ସିଧାସର ନେଇ ଚାଲୁଛୁ ଅଧିକ ଅପଡେଟ୍ ପାଇଁ। ଜିତେନ୍ଦ୍ର, କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ ବର୍ତ୍ତମାନ ସମୟର? ନିଶ୍ଚିତ ଭାବରେ ଅପୂର୍ବ, ଆପଣ ଦେଖୁଥିଲେ ତାଜା ଚିତ୍ର ଯାହା ଡିଏଫଓଙ୍କୁ ଅଣାଯାଇଛି ତାଙ୍କ ବାସଭବନଠାରୁ, ତାଙ୍କ କାର୍ଯ୍ୟସ୍ଥଳରେ ଅଛନ୍ତି ବର୍ତ୍ତମାନ ସିଧାସଳଖ ପୋଲିସ ମଧ୍ୟ ଅଛନ୍ତି, କ୍ରାଇମବ୍ରାଞ୍ଚ ଆଉ କିଛି ସମୟ ପରେ ପହଞ୍ଚିବେ। ଯାହା ସୂଚନା ରହିଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଏବଂ ତା ସହ ବାଳାଖିଣ୍ଡି ପୋଲିସ ସମସ୍ତେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ। ଆମେ ମଧ୍ୟ ଡିଏଫଓ କାର୍ଯ୍ୟାଳୟରେ ଅଛୁ, ତାଜା ଚିତ୍ର ଦେଖିପାରୁଥିବେ ଯାହା ପୋଲିସମାନେ ଅଛନ୍ତି, ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଅଧିକାରୀ ମଧ୍ୟ ପହଞ୍ଚିବେ, 4 ଜଣିଆ ଅଧିକାରୀ। ସେଠାରେ ତାଙ୍କ ବାସଭବନ ଖୋଲାଯିବ, ବନଖଣ୍ଡ ଅଧିକାରୀଙ୍କ ଘର ସାମ୍ନାରେ ପହଞ୍ଚି ସାରିଛି ପୋଲିସ। ଏବଂ ବେଶ କିଛି ଦିନ ଧରି ଚର୍ଚ୍ଚା ହେଉଥିଲା ଯେ ଡିଏଫଓଙ୍କୁ କ'ଣ ପାଇଁ ପଚରାଉଚରା କରାଯାଉନାହିଁ, କ'ଣ ପାଇଁ ମୁଖ୍ୟ ଅଭିଯୁକ୍ତ ଥିବା ସତ୍ତ୍ୱେ, ଯେହେତୁ ପରିବାର ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଡିଏଫଓ ପତ୍ନୀ ବିଦ୍ୟାଭାରତୀ ଏଭଳି କାରନାମା କରିଛନ୍ତି, ଷଡ଼ଯନ୍ତ୍ର ରଚିଛନ୍ତି। ବିଦ୍ୟାଭାରତୀଙ୍କୁ ଜେରା କରାଯାଇଛି କିନ୍ତୁ ଡିଏଫଓଙ୍କୁ ଜେରା କରାଯାଇ ନାହିଁ। ତ ତମାମ ଚର୍ଚ୍ଚାର ଅବସ୍ଥାନ ଘଟାଇ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଜିତେନ୍ଦ୍ର ବାରିକ ଗଜପତିରୁ ଆମ ପ୍ରତିନିଧି ସିଧାସଳଖ ଭିଜୁଆଲ ପହଞ୍ଚାଉଛନ୍ତି ଯେ ଶ୍ରୀ ସଂଗ୍ରାମ କେଶରୀ ବେହେରା ବନଖଣ୍ଡ ଅଧିକାରୀ ଯିଏ ଅଛନ୍ତି, ତାଙ୍କ ସରକାରୀ ବାସଭବନ ବର୍ତ୍ତମାନ ପହଞ୍ଚିଛି, ପୋଲିସ ପହଞ୍ଚିଛି, ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଅଧିକାରୀ ମଧ୍ୟ ପହଞ୍ଚିବେ। ଜିତେନ୍ଦ୍ର, ଜାଣିବାକୁ ଚାହୁଁଛୁ ଯେ ଆଜି ଡିଏଫଓଙ୍କୁ ଜେରା କରାଯାଇପାରେ? ହଁ ହଁ, ନିଶ୍ଚିତ ଭାବରେ ଅପୂର୍ବ, ଗୋଟିଏ କଥା କହିବା ପାଇଁ ଯେ ମୁଁ ସାଧା ଚିତ୍ର ଆପଣ ମୁଁ ଦେଖାଉଛି। ବନଖଣ୍ଡ ଅଧିକାରୀଙ୍କୁ ତାଙ୍କ ବାସଭବନଠାରୁ ଅଣାଯାଇଛି ତାଙ୍କ କାର୍ଯ୍ୟସ୍ଥଳୀଠାକୁ, ଏଠାକୁ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଆଉ ପାଳଖିଣ୍ଡି ପୋଲିସ ଏସ୍ଡିପିଓ ରାମକୃଷ୍ଣ ପତି ଏବଂ IIC ବିବେକାନନ୍ଦ ସ୍ୱାଇଁ ମଧ୍ୟ ଆସିବେ। ଏଠାକୁ ବହୁତ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି, ବନଖଣ୍ଡ ଅଧିକାରୀମାନେ ଅଛନ୍ତି, ଜେରା କରାଯିବ, ତାଙ୍କ ଅଫିସ ପରିସରରେ ନେଇ ଜେରା କରାଯିବ ଯାହା ସୂଚନା ରହିଛି ଆମକୁ। କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପହଞ୍ଚିଲା, ଆପଣଙ୍କୁ ତାଜା ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ ସିଧା ତାଜା ଚିତ୍ର, ପୁରା କ୍ରାଇମବ୍ରାଞ୍ଚ ପୋଲିସର ପ୍ରଥମେ ପୋଲିସ ପାଳଖିଣ୍ଡି ପୋଲିସ ଯିଏ ଆୟ ଅଛନ୍ତି ସେ ଆୟ ଆସୁଛନ୍ତି, ତା ପଛ ପଛା SDPO ରାମକୃଷ୍ଣ ପତି ଏବଂ ତା ସହ କ୍ରାଇମବ୍ରାଞ୍ଚର ପୋଲିସ ଆସି ବର୍ତ୍ତମାନ କାର୍ଯ୍ୟାଳୟ ପରିସରରେ ପହଞ୍ଚି ସାରିଲାଣି। ଆମେ ପ୍ରତିକ୍ରିୟା ନେବା, SDPO ରାମକୃଷ୍ଣ ପତିଙ୍କର ପ୍ରତିକ୍ରିୟା ନେବା। ତାପରେ ଦେଖିବା, ଆପଣ ତାଜା ଚିତ୍ର ଦେଖୁଥିଲେ, ବର୍ତ୍ତମାନ କାର୍ଯ୍ୟାଳୟ ସ୍ଥଳକୁ ପହଞ୍ଚି ସାରିଲାଣି ପୋଲିସ ଏବଂ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ମଧ୍ୟ ଏଠାକୁ ଆସିବେ ଯାହା ସୂଚନା ରହିଛି, ଏବଂ ଅଧିକ ତଦନ୍ତ ମଧ୍ୟ କରାଯିବ। ପୋଲିସ କେଉଁ ଦିଗ ତଦନ୍ତ କରିବ, ସମସ୍ତଙ୍କ ନଜର ରହିଛି, ସାରା ଓଡ଼ିଶାର ସମସ୍ତଙ୍କ ନଜର ଏହି ଗୋଟିଏ ଘଟଣା ଉପରେ ରହିଛି। ସବୁଠାରୁ ନିଶ୍ଚୟ ପ୍ରତିକ୍ରିୟା ନେବା। ହଁ ଠିକ୍ ଅଛି, ଏଜ୍ ଏ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଆମର ଡିଏଫଓଙ୍କର ଏକ୍ସାମିନେସନ୍ ହେବ। ସେମାନେ ଅନ୍ୟ କାମରେ ଅଛନ୍ତି ବର୍ତ୍ତମାନ, ଅନ୍ୟ ଇନଭେଷ୍ଟିଗେସନ୍ ଆଉ ଗୋଟେ ପାର୍ଟରେ ଅଛନ୍ତି ସେମାନେ। ନିଶ୍ଚିତ ଭାବରେ ଯାହା କହୁଥିଲେ କ୍ରାଇମବ୍ରାଞ୍ଚର ଟିମ୍ ଅନ୍ୟ କାମରେ ଅଛନ୍ତି, ତାହା କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପହଞ୍ଚିବ ଡିଏଫଓ କାର୍ଯ୍ୟାଳୟକୁ, ତା ପରବର୍ତ୍ତୀ ସମୟରେ ଡିଏଫଓଙ୍କୁ ଜେରା କରୁଛୁ। ଆଜି ମଧ୍ୟ ମମତା ପଣ୍ଡା ଗୁରାଣ୍ଡି OIC ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଜେରା କରାଇବାର କାର୍ଯ୍ୟକ୍ରମ ରହିଛି, ଏବଂ ସେ ଏ ତମାମ ଘଟଣା ଉପରେ ସାରା ଓଡ଼ିଶାରେ ମଧ୍ୟ ନଜର ରହିଛି। ଅପୂର୍ବ, ତ ଡିଏଫଓଙ୍କ କାର୍ଯ୍ୟାଳୟରେ ସିଧାସଳଖ ଯାହା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ପୋଲିସର ଟିମ୍ ପହଞ୍ଚି ସାରିଛି। ବିଗ୍ ଡେ କୁହାଯାଉଛି ସୌମ୍ୟ ହତ୍ୟା ମାମଲାର ଆଜି, ଏବଂ ବଡ଼ ଦିନ ଆଜି ହିଁ କୁହାଯାଉଛି ଯେ କେଉଁଠି ନା କେଉଁଠି ଡିଏଫଓଙ୍କୁ ଜେରା କରାଯିବ। ପୋଲିସ ଆସି ବର୍ତ୍ତମାନ ଡିଏଫଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି, ଏବଂ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିପାରେ ବୋଲି ଆକଳନ କରାଯାଉଛି। ସେପଟେ ମମତା ରାଣୀ ପଣ୍ଡା ଗୁରାଣ୍ଡି ଥାନା OIC ମଧ୍ୟ ଜେରା କରାଯାଇପାରେ। ଆଜି ପୋଲିସ ଆଜି ଜେରା କରିବ ଯେ ତାଙ୍କ ଭୂମିକା କ'ଣ ରହିଛି, ସେ କେଉଁଥିପାଇଁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ଆମ୍ବୁଲାନ୍ସ ଅଟକାଇବା ନେଇ ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି ପରିବାର ଲୋକେ। ଏପଟେ ଡିଏଫଓଙ୍କ କାର୍ଯ୍ୟାଳୟ ସାମ୍ନାର ଚିତ୍ର ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଆମ ପ୍ରତିନିଧି
ଗଜପତି ପ୍ରତିନିଧି ଜିତେନ୍ଦ୍ର ବାରିକ ସିଧାସଳଖ ଚିତ୍ର ପହଞ୍ଚାଉଛନ୍ତି ଯେ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି। ବିଗ୍ ଡେ, ଆଜି ବଡ଼ ଦିନ। ଆଜି ବନଖଣ୍ଡ ଅଧିକାରୀଙ୍କୁ ପଚରାଉଚରା କରାଯିବ, ଡିଏଫଓଙ୍କୁ ପଚରାଉଚରା କରାଯିବ। ଯେଉଁ ଅଭିଯୋଗ ଆସୁଛି ଯେ ତାଙ୍କର ଏଥିରେ ସମ୍ପୃକ୍ତି ରହିଛି, ସୌମ୍ୟ ମୃତ୍ୟୁ ମାମଲାରେ ଯେଉଁ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ପରିବାର ଲୋକେ, ଯେ ସୌମ୍ୟ ମୃତ୍ୟୁ ମାମଲାରେ ଡିଏଫଓ ଏବଂ ତାଙ୍କ ପତ୍ନୀ ବିଦ୍ୟାଭାରତୀ ଦୁଇ ଜଣ ଯାକ ମିଶି ଷଡ଼ଯନ୍ତ୍ର କରି ସୌମ୍ୟଙ୍କୁ ହତ୍ୟା କରିଛନ୍ତି। ତ ଡିଏଫଓଙ୍କ ଅଫିସରେ ପୋଲିସ ଟିମ୍ ପହଞ୍ଚିଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ଆଉ କିଛି ସମୟ ପରେ ପହଞ୍ଚିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ତେବେ କ୍ରାଇମବ୍ରାଞ୍ଚ ଆଗରେ ସତ କହିବେ କି ଡିଏଫଓ? ତ ଚାରିଜଣିଆ ପୋଲିସ ବର୍ତ୍ତମାନ ଗଜପତି ପୋଲିସ ଟିମ୍ ପହଞ୍ଚିଛି ଏବଂ ଡିଏଫଓଙ୍କ ଅଫିସରେ ବର୍ତ୍ତମାନ ଯାହା କୁହାଯାଉଛି ଯେ ଆଜି ହିଁ ଜେରା କରାଯିବ। ଡିଏଫଓଙ୍କୁ ଡିଏଫଓ କ'ଣ କହିବେ, ଏ ଘଟଣାକୁ ନେଇ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, କ୍ଲିୟର କଟ୍ ଯାହା ଚିତ୍ର ଆସି ପହଞ୍ଚୁଛି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଡିଏଫଓଙ୍କ କାର୍ଯ୍ୟାଳୟରୁ ସୌମ୍ୟ ହତ୍ୟା ମାମଲାରେ ବଡ଼ ଖୁଲାସା ଆଜି ହୋଇପାରେ। ଆଜି ବିଗ୍ ଡେ କୁହାଯାଉଛି, ବଡ଼ ଦିନ, ଏବଂ ଆଜି ହିଁ ପୋଲିସ ପ୍ରୋଆକ୍ଟିଭ୍ ଅଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଆଉ କିଛି ସମୟ ପରେ ଡିଏଫଓଙ୍କ ଅଫିସରେ ପହଞ୍ଚିପାରେ ଏବଂ ସେଠାରେ ପଚରାଉଚରା କରାଯିବ ଡିଏଫଓଙ୍କୁ ଯେ ଘଟଣାରେ ତାଙ୍କର କ'ଣ ସମ୍ପୃକ୍ତି ରହିଛି, ସୌମ୍ୟଙ୍କ ପରିବାର ଲୋକେ ଯାହା ଅଭିଯୋଗ ଆଣୁଥିଲେ ତାହା କେତେ ସତ, ବିଦ୍ୟାଭାରତୀଙ୍କ ସହିତ ସଂଗ୍ରାମ କେଶରୀ ବେହେରା ଯିଏକି ଡିଏଫଓ ଅଛନ୍ତି ତାଙ୍କର କ'ଣ ସମ୍ପର୍କ, ଏବଂ ସୌମ୍ୟଙ୍କ ସହିତ ଡିଏଫଓ ସଂଗ୍ରାମ କେଶରୀ ବେହେରା ପାତ୍ର ଅନ୍ତର କରୁଥିଲେ କି, ଜାଣିଶୁଣି ତାଙ୍କୁ ନାଇଟ୍ ଡ୍ୟୁଟିରେ ପଠାଉଥିଲେ କି, ଜାଣିଶୁଣି ତାଙ୍କୁ ଅନେକ ଦିନ ଧରି ବାହାରକୁ ପଠାଉଥିଲେ କି, ଏ ଯେଉଁ ତମାମ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ପରିବାର ଲୋକେ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବ। ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ପାଇଁ କେଉଁଠି ନା କେଉଁଠି ଅଡ଼ୁଆ ବଢ଼ିବାର ଲାଗିଛି, ଆଇନର ଅଡ଼ୁଆ ଜାଲରେ ବର୍ତ୍ତମାନ ସଂଗ୍ରାମ କେଶରୀ ବେହେରା ଛନ୍ଦି ହେଉଛନ୍ତି। କାରଣ ଘଟଣାକୁ ଦଶ ଦିନ ବିତିଥିବା ବେଳେ ଏପର୍ଯ୍ୟନ୍ତ ଡିଏଫଓଙ୍କ ପାଖରେ ପୋଲିସ ନ ପହଞ୍ଚିବା, ଜେରା ନ କରିବା କେଉଁଠି ନା କେଉଁଠି ଲୋକଙ୍କ ଭିତରେ ସନ୍ଦେହ ବଢ଼ାଇଥିଲା ଯେ ଡିଏଫଓଙ୍କର ଚାପରେ ପୋଲିସ ଚେପା ହେଉଛି କି, ଡିଏଫଓଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି କି, ବରିଷ୍ଠ ଅଧିକାରୀଙ୍କୁ ହାତ କରି ହାତ ବାରିଶ କରି ଡିଏଫଓ କେଉଁଠି ନା କେଉଁଠି ତଦନ୍ତକୁ ବାଟବଣା କରୁଛନ୍ତି କି, ତମାମ ପ୍ରଶ୍ନ ସାମ୍ନାକୁ ଆସୁଥିଲା। ଆଉ ଆଜି ଶେଷରେ ପୋଲିସର ଟିମ୍ ପହଞ୍ଚିଛି ଡିଏଫଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଆଉ କିଛି ସମୟ ପରେ ଡିଏଫଓଙ୍କୁ ଜେରା କରାଯିବ, ଏନେଇ ମଧ୍ୟ ସୂଚନା ଆସି ପହଞ୍ଚୁଛି। ଏହା ପୂର୍ବରୁ ସୌମ୍ୟଙ୍କ ଏକ ହାତ ଲେଖା ଚିଠି ସାମ୍ନାକୁ ଆସିଛି, ଅର୍ଗ 7 ଲାଗିଛି, ଯେଉଁଥିରେ ସେ ଲେଖିଛନ୍ତି ଯେ ସେ ବିଦ୍ୟାଭାରତୀଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଏବଂ ଯାହା ବି ସମ୍ପର୍କ ଅଛି, ଯାହା ବି କେଉଁଠି ନା କେଉଁଠି ମନମାଳିନ୍ୟ ଅଛି ତାହାକୁ ଦୂର କରିବା ପାଇଁ ସୌମ୍ୟ ଯିଏ ଆଗଭର ଥିଲେ ତାହା ଏହି ଚିଠି ପ୍ରମାଣିତ କରୁଛି। ଏବଂ ସୂଚନା ଆସି ବର୍ତ୍ତମାନ ଯାହା ପହଞ୍ଚୁଛି ଯେ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ପୋଲିସ, ଆଉ କିଛି ସମୟ ପରେ ପଚରାଉଚରା ମଧ୍ୟ ଆରମ୍ଭ କରିପାରେ।